ସ୍ୱାଭିମାନଞ୍ଚଳ ଛାଡ଼ି ଏବେ ବନ୍ଦାଘାତୀ ମହା ମାଓବାଦୀ ପ୍ରଜା ମେଳିକରି ସୁରକ୍ଷା ବାହିନୀକୁ ଖୋଲା ଚ୍ୟାଲେଞ୍ଜ ସଂଗଠନରେ ସାମିଲ ହେବାକୁ ଲୋକଙ୍କୁ ଆହ୍ୱାନ। ବେଙ୍ଗାଲୁରୁ ସଭାରେ ପାକିସ୍ତାନ ଜିନ୍ଦାବାଦ ନାରା ଦେବା ପଡ଼ିଲା ମହଙ୍ଗା ଅମୂଲ୍ୟା ଲିଓନି ଗିରଫ ଦେଶଦ୍ରୋହ ମାମଲା ରୁଜୁ ନାରାକୁ ଅସାଦୁଦ୍ଦିନ ଓବେସିଙ୍କର ନିନ୍ଦା ଟାଉନହଲ୍ ନିକଟରେ ଆଜି ପୁଣି ପାକିସ୍ତାନ ସପକ୍ଷରୁ ଆଉ ଜଣେ ଯୁବତୀଙ୍କର ସ୍ଲୋଗାନ। ଚବିଶରେ ଭାରତ ଆସୁଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ସ୍ୱାଗତ ପାଇଁ ପ୍ରସ୍ତୁତ ଅହମ୍ମଦାବାଦର ମୋଟେରା ଷ୍ଟାଡିୟମ ବିଶ୍ୱର ସର୍ବବୃହତ କ୍ରିକେଟ ଷ୍ଟାଡିୟମରେ ରହିଛି 1 ଲକ୍ଷରୁ ଅଧିକ ଲୋକଙ୍କର ବସିବା ଲାଗି ବ୍ୟବସ୍ଥା ପାର୍କିଂ ହୋଇପାରିବ 3000 କାର। ଘୋଷିତ ହେଲା ବିଜେଡି ଜିଲ୍ଲା ସଭାପତି ତାଲିକା କଟକ ଲାଗି ଦେବାଶିଷ ସାମନ୍ତରାୟ ଭୁବନେଶ୍ୱର ଲାଗି ଅନନ୍ତ ନାରାୟଣ ଜେନା ଢେଙ୍କାନାଳ ଦାୟିତ୍ୱ ସମ୍ଭାଳିବେ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ଝାରସୁଗୁଡ଼ା ଲାଗି କିଶୋର ମହାନ୍ତି କଳାହାଣ୍ଡି ଲାଗି ପୁଷ୍ପେନ୍ଦ୍ର ସିଂ ଦେଓ। ମହାଶିବରାତ୍ରି ପାଇଁ ଚଳଚଞ୍ଚଳ ଶୈବପୀଠ ମହାପ୍ରଭୁଙ୍କ ଦର୍ଶନ ପାଇଁ ସକାଳୁ ଲାଗିଛି ଶ୍ରଦ୍ଧାଳୁଙ୍କର ଭିଡ଼। ରାତି 10ଟାରେ ଉଠିବ ପ୍ରଭୁ ଲିଙ୍ଗରାଜଙ୍କର ମହାଦୀପ। ଶୃଙ୍ଖଳିତ ଦର୍ଶନ ଓ ଭିଡ଼ ନିୟନ୍ତ୍ରଣ ପାଇଁ ବ୍ୟାପକ ବ୍ୟବସ୍ଥା।